ନିଜ ନିର୍ବାଚନ ମଣ୍ଡଳୀର 2 ବର୍ଷର ରିପୋର୍ଟ କାର୍ଡ ଦେଲେ ବିଧାୟକ। ରାଜ୍ୟରେ 2024 ମସିହାରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିବାର 2 ବର୍ଷ ବିତିଛି। ଏହି 2 ବର୍ଷ ମଧ୍ୟରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କିପରି ବିକାଶମୂଳକ କାର୍ଯ୍ୟ ସାଧ୍ୟ ହୋଇଛି ଏବଂ ଆଉ କଣ କରାଯିବାର ଯୋଜନା ରହିଛି, ସେ ସମ୍ପର୍କରେ ବିଧାୟକ ମାନସ କୁମାର ଦତ୍ତ ସାମ୍ବାଦିକ ସମ୍ମିଳନୀ ଡାକି ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ଏହାସହ ବିକାଶମୂଳକ କାର୍ଯ୍ୟର ତାଲିକା ପତ୍ରିକା ମଧ୍ୟ ଉନ୍ମୋଚିତ ହୋଇଛି। ବିଧାୟକ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୁବ ଓ ନାରୀ ସଶକ୍ତିକରଣ ସାଙ୍ଗକୁ ଅନେକ ପ୍ରକାର ଲୋକହିତକର ପ୍ରକଳ୍ପ ମାଧ୍ୟମରେ ଏକ ନୂଆ ବାଲେଶ୍ୱର ଗଢ଼ିବା ନେଇ ଉଦ୍ୟମ ଜାରି ରହିଛି ଏବଂ ଏଥିପାଇଁ 2000 କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ ହୋଇଥିବା ବେଳେ କେବଳ ରାସ୍ତା ନିର୍ମାଣ ବାବଦକୁ 200 କୋଟି ଖର୍ଚ୍ଚ ହୋଇଛି ବୋଲି ବିଧାୟକ ସୂଚନା ଦେଇଛନ୍ତି। ଏଇ ଯୋଉ 5000, ଏଇଟା ନମ୍ବର ନୁହେଁ, 5000 ପରିବାର ରାସନ କାର୍ଡ ଅଛି ନୂଆ। ଯଦି ଆମେ 2 ବର୍ଷର ଉପଲବ୍ଧି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ଡିକ୍ଲେୟାର କଲେ କି ଅନ୍ନପୂର୍ଣ୍ଣା ଯୋଜନା ଚାଉଳ ପରିବାର ବର୍ଗଙ୍କୁ ମିଳିବ, ସେଇଥିରେ ପାଖାପାଖି 80,000 କାର୍ଡ, ମାନେ ବାଲେଶ୍ୱର ପୌରପାଳିକାରେ 20,000ରୁ ଉର୍ଦ୍ଧ୍ୱ କାର୍ଡ ଏବଂ ଗ୍ରାମାଞ୍ଚଳରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ କାର୍ଡ। ମୁଁ ଯେତେବେଳେ କାର୍ଡ କହୁଛି, ପରିବାର କଥା କହୁଛି। କୋଉ ପରିବାରରେ 10 ସଦସ୍ୟ ଥାଇପାରନ୍ତି, ପାଞ୍ଚ ଥାଇପାରନ୍ତି, ଚାରି ଥାଇପାରନ୍ତି। ଏଇଭଳିଆ 80,000 ପରିବାରକୁ ଖାଦ୍ୟ ନିରାପତ୍ତା ବା ଅଧିକ ଶସ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏଇ ସହରରେ 250 ଫୁଟରେ ପାଣି ମିଳୁଥିଲା, ଆଜି 1000 ଫୁଟ ତଳେ ବି ପାଣି ମିଳିବା କଷ୍ଟ ହେଇପଡୁଛି। ତେଣୁ ଆମେ ଏବେ 2024 ଅଗଷ୍ଟ ମାସରେ ଏ ପ୍ରୋଜେକ୍ଟକୁ ଆରମ୍ଭ କରିଛେ, ଯୋଉଟା କି ସୋନୋ ବ୍ୟାରେଜ ବା ଏମ୍ସ ପଛପଟେ ଯୋଉ ଷ୍ଟକ୍ ୱାଟର ହେବ, ସେଇଥିରୁ ଆମେ ବାଲେଶ୍ୱର ଟାଉନର 31ଟା ୱାର୍ଡରେ ବଡ଼ ବଡ଼ ଇଏସ୍ଆର୍ କରିକି ନଦୀ ପାଣିକୁ ପିଇବା ଉପଯୋଗୀ କରିକି ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅନୁସାରେ ଜୀବନ ଯାକ ଯେମିତି ଆଉ ପାଣିର ସମସ୍ୟା ହେବ ନାହିଁ, ଆସନ୍ତା 2 ବର୍ଷରେ ଏହା ସମାପ୍ତ ହେବ। ଅନ୍ୟପକ୍ଷେ ଗାଁକୁ ସହର ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ଗମନାଗମନ ବ୍ୟବସ୍ଥାର ଉନ୍ନତି କରାଯାଉଛି। ବନ୍ୟା ପ୍ରଭାବିତ ଗୁଜୁରୀ ବଜାର ପାଇଁ 12 କୋଟି ଟଙ୍କାର ରାସ୍ତା କରାଯାଉଛି। ସେହିପରି 43 କୋଟି ଟଙ୍କାର ସୋଲପଟାରୁ ବାହାବଳପୁର ରାସ୍ତା ସହିତ ଗ୍ରାମାଞ୍ଚଳ ଓ ବାଲେଶ୍ୱର ସହରାଞ୍ଚଳ ପାଇଁ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ବାଲେଶ୍ୱର ସହର ସୀମାରେ 300 କୋଟି ଟଙ୍କାର ରିଙ୍ଗ ରୋଡ ପ୍ରକଳ୍ପ ଅନୁମୋଦିତ ହେବା ପରେ ଡିପିଆର୍ ପ୍ରସ୍ତୁତ କରାଯାଇଛି। ବହୁ ପ୍ରତୀକ୍ଷିତ ପ୍ରକଳ୍ପ ମଧ୍ୟରେ ଡୁବଡୁବି ପୋଲର ନିର୍ମାଣ କାର୍ଯ୍ୟ ଆଉଥରେ ଆରମ୍ଭ କରାଯାଉଛି। ଅନୁରୂପ ଭାବେ ନୂଆପୁର, କଷାଫଳ ଟୁରିଷ୍ଟ, ଚାରିଗଛିଆ ପ୍ରଭୃତି ଅଞ୍ଚଳରେ ନୂତନ ସେତୁ ନିର୍ମାଣ ପାଇଁ ଉପକ୍ରମ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରର ଆଧୁନିକୀକରଣ ଓ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପୌରପାଳିକା ମାଧ୍ୟମରେ 80 କୋଟି ଟଙ୍କା ଖର୍ଚ୍ଚରେ ନୂତନ ଯୋଜନା ପ୍ରସ୍ତୁତ କରାଯାଇଛି। 5 କୋଟି ଟଙ୍କାର ବ୍ୟୟରେ ରିଭର ସାଇଡ୍ ପାର୍କ, 7 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ମଣ୍ଡଳ ବଜାର ମାର୍କେଟ କମ୍ପ୍ଲେକ୍ସ, 5 କୋଟି ଟଙ୍କାରେ ଗୋଶାଳା, 3 କୋଟି ଟଙ୍କାରେ ମଲ୍ଟି କମ୍ପ୍ଲେକ୍ସ ଓ 50 ଲକ୍ଷ ଟଙ୍କା ଖର୍ଚ୍ଚରେ ଇଭି ଚାର୍ଜ ଷ୍ଟେସନ ନିର୍ମାଣ ହେବ। ସହରବାସୀଙ୍କ ବିଶୁଦ୍ଧ ପାନୀୟ ଜଳ ପାଇଁ ଦୀର୍ଘଦିନ ଆଶାକୁ ପୂରଣ କରିବାକୁ ଯାଇ 122 କୋଟି ଟଙ୍କା ଅନୁଦାନରେ ନଦୀ ଜଳ ବିଶୋଧନ ସହ ଘରକୁ ଘର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରାଯାଇପାରିଛି। ସେହିପରି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ଶାନ୍ତିକାନନକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ସାମିଲ ସହ 15 କୋଟି ଟଙ୍କାର ଅନୁଦାନ ମିଳିସାରିଛି। 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଅଣାଯାଇଛି, ଯୋଉଟାକି ସର୍ବକାଳୀନ ରେକର୍ଡ। ଏ 2 ବର୍ଷ ଭିତରେ ଆମର ଯେଉଁ ଆୟ ପନ୍ଥା, ବାଲେଶ୍ୱର ଜନସାଧାରଣଙ୍କର ଆୟ ପନ୍ଥା ମୁଖ୍ୟତଃ ମତ୍ସ୍ୟ ଉତ୍ପାଦନ, ମାଛ ବ୍ୟବସାୟ ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ଗୋଟେ ବଡ଼ ଲମ୍ଫ ପ୍ରଦାନ କରିଛେ। ଆମ ରାଜ୍ୟରେ ଆମେ ପ୍ରଥମ ଏକ ନମ୍ବର ଜିଲ୍ଲା ହେଇପାରିଛେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ। ସେମିତି ଆପଣ ଦେଖିବେ, ଗ୍ରାମାଞ୍ଚଳର କନେକ୍ଟିଭିଟିକୁ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ 200 କୋଟି ଟଙ୍କାର ରାସ୍ତା କରାଯାଇଛି। ବାଲେଶ୍ୱର ସହରର ଦୀର୍ଘ ଦିନର ଆକାଂକ୍ଷା କି ବାଲେଶ୍ୱର ସହରର ଆଉଟର ରିଙ୍ଗ ରୋଡ଼ ହେଉ, ସହରକୁ ପ୍ରବେଶ ନ କରିକି ଦୁଇଟା ବାଇପାସ୍ କନେକ୍ଟ ହେବା, ସେ ରିଙ୍ଗ ରୋଡ଼ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପାଖାପାଖି 300 କୋଟି ଟଙ୍କା ସେଥିପାଇଁ ଆଲୋକେସନ୍ ହେବାକୁ ଯାଉଛି। ବିଶେଷ ଭାବରେ ବାଲେଶ୍ୱରରେ ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର, ବାଲେଶ୍ୱର ପୌରପାଳିକାକୁ ଅପଗ୍ରେଡ୍ କରାଇବା, ଏଠି ନୂଆ ନୂଆ ସପିଂ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ, ବାଲେଶ୍ୱର ଅର୍ବାନାଇଜେସନ୍ ବଢ଼େଇବା, ଏସବୁ ପ୍ରତି ବି 2 ବର୍ଷରେ ବାଲେଶ୍ୱର ପୌରପାଳିକାକୁ 100 କୋଟି ଟଙ୍କାର କାର୍ଯ୍ୟକାରୀ କରାଯାଇଛି। ତେଣୁ ଆସନ୍ତାକାଲିର ବାଲେଶ୍ୱରକୁ ଗଢ଼ିବା ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଇତି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ଆଜି ବାଲେଶ୍ୱର ସାଂସଦ ଯିଏ ଉପସ୍ଥିତ ଥିଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି। ବାଲେଶ୍ୱର ସହରରେ ନୂତନ ଷ୍ଟାଡିୟମ ବା ପରମିଟ ପଡ଼ିଆର ଆଧୁନିକୀକରଣ ପାଇଁ 18 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ସହରର ଡ୍ରେନେଜ ବ୍ୟବସ୍ଥା ଲାଗି ମାଷ୍ଟର ପ୍ଲାନର ପ୍ରସ୍ତୁତି ଚାଲିଛି। ନୂଆସାହି ବାଲିଆ ରାସ୍ତାରେ ଡ୍ରେନ ନିର୍ମାଣ ପାଇଁ 27 କୋଟି ଟଙ୍କା ମଞ୍ଜୁର ହୋଇଛି। ସଦର ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ସୁଦୃଢ଼ ଡ୍ରେନେଜ ବ୍ୟବସ୍ଥା ପାଇଁ 25 କୋଟି ଟଙ୍କାର କାର୍ଯ୍ୟ ହାତକୁ ନିଆଯାଇଛି ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି 2 ବର୍ଷ ଧରି ଚାଲିଥିବା ବିକାଶମୂଳକ କାର୍ଯ୍ୟ ପାଇଁ ବିଧାୟକଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ହଜାର ହଜାର କୋଟି ଟଙ୍କାର କାମ ଚାଲିଛି। ବର୍ତ୍ତମାନ ସେତୁ ନିର୍ମାଣ ଅତି କ୍ରିଟିକାଲ ପୋଜିସନରେ ସେତୁ ନିର୍ମାଣ ମଧ୍ୟ ହେଉଛି। ଏପରି କରିକି ବନ୍ୟା ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ଚେଷ୍ଟା କରାଯାଇଛି। ସ୍କୁଲ କଲେଜ ମାନଙ୍କର ମଧ୍ୟ ଅନେକ ଉନ୍ନତିମୂଳକ କାମ ଚାଲିଛି। ଆପଣମାନେ ବ୍ୟାସକବି ଫକୀର ମୋହନଙ୍କର ପୀଠ ଶାନ୍ତିକାନନର ଉନ୍ନତି ପାଇଁ 15 କୋଟି ଟଙ୍କାର ମଞ୍ଜୁରୀ ହେଲା ଶୁଣୁଛି। ଚାନ୍ଦିପୁର ପାଇଁ 11 କୋଟି। ପରିସଂଖ୍ୟାନ ମୁଁ ଯିବି ନାହିଁ। ମୋଟାମୋଟି ଭାବରେ, ସାମଗ୍ରିକ ଭାବରେ ବାଲେଶ୍ୱରର ଉନ୍ନତି ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ନୂଆ ବିଧାୟକ ଥିଲେ ବି ତାଙ୍କର ବିଧାନସଭାରେ ପରଫର୍ମାନ୍ସ ଏବଂ କ୍ଷେତ୍ରରେ ଯେଉଁ ପରିଶ୍ରମ, ଇଏ ସର୍ବଜନ ବିଦିତ। ଆମେ ସମସ୍ତେ ଜାଣୁ, ବାଲେଶ୍ୱରର ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ହେଉଛି ସହଜ। ସେଥିପାଇଁ ବାଲେଶ୍ୱରର ବିଭିନ୍ନ ଛୋଟ ବଡ଼ ନଦୀ, ନାଳ ଏବଂ ସମୁଦ୍ର ତଟରେ ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ଓ ଜିଲ୍ଲା ପରିଷଦ ଗୟାଧର ବେହେରା ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।